ଦୁନିଆରେ ଏମିତି ଅନେକ କଥା ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। କିଛି ଘଟଣା ଏମିତି ବି ଥାଏ, ଆଖିରେ ଦେଖିଲା ପରେ ବି ବିଶ୍ୱାସ ହୁଏନି। ଆଉ ଏବେ ସେଭଳି ଏକ ବିଚିତ୍ର ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ମନ ଆନ୍ଦୋଳିତ ହୋଇଉଠୁଛି ଆଉ ପ୍ରଶ୍ନ ଉଠୁଛି, ସତରେ କ'ଣ ଏମିତି ହୋଇପାରେ? ଦର୍ଶକ ବନ୍ଧୁ, ଗୁଜରାଟରେ ଏମିତି ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ବୁଝିବା ବି ମୁସ୍କିଲ ହୋଇପଡ଼ିବ। କେବେ କୂଅ ଭିତରେ ପାଣି ଢେଉ ମାରିବା ଦେଖିଛନ୍ତି କି? ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। 18 ଫୁଟ ଗଭୀର କୂଅ ପାଣି ହଠାତ୍ ନିଜେ ନିଜେ ଢେଉ ଭଳି ଦୋହଲିବାର ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହାକୁ ପ୍ରେତାତ୍ମା ବା ଅଲୌକିକ ଶକ୍ତି ବୋଲି ଭାବି ଭୟଭୀତ ହେଉଛନ୍ତି। ଗୁଜରାଟ ମୋର୍ବି ଜିଲ୍ଲା ଭୀରପରଦା ଗାଁର ଏକ କୂଅରେ ତରଙ୍ଗ ଭଳି ଜଳ ପ୍ରବାହ ଦୃଶ୍ୟ ଭାଇରାଲ ହେଉଛି। ଏହି ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଉଛି। ଏବେ ମୋର୍ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭୂବିଜ୍ଞାନୀ ଦଳ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ କୂଅଟି ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଯାଇଛି, ଯାହାଫଳରେ ମାଟି ତଳେ ଥିବା ଫାଟଗୁଡ଼ିକ ବାୟୁ ଏବଂ କିଛି ଗ୍ୟାସ୍ ଜମି ରହିଯାଇଛି। ଏହି ଚାପି ହୋଇ ରହିଥିବା ପବନ ଯେବେ ଉପରକୁ ଆସିବାକୁ ଚେଷ୍ଟା କରେ, ସେତେବେଳେ ପାଣିରେ ଏଭଳି ଭୟଙ୍କର ଢେଉ ସୃଷ୍ଟି ହୁଏ ବୋଲି କୁହାଯାଉଛି। ଗୁଜରାଟର ଏହି ଅଞ୍ଚଳରେ ଅନେକ ସମୟରେ ଖୁବ୍ ସାମାନ୍ୟ ଭୂତଳ କମ୍ପନ ହୋଇଥାଏ। ପ୍ରଶାସନ ପକ୍ଷରୁ ଲୋକଙ୍କୁ କୌଣସି ଅନ୍ଧବିଶ୍ୱାସରେ ନ ଭାସି ଶାନ୍ତ ରହିବାକୁ ଅପିଲ କରାଯାଇଛି। ପାଣି ତଳେ ଜମି ରହିଥିବା ବାୟୁର ଚଳପ୍ରଚଳ ବୋଲି ଯାଞ୍ଚ ପରେ ଭୂତତ୍ତ୍ୱବିତ୍ମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ମୋର୍ବି ଜିଲ୍ଲାପାଳ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ସ୍ଥାନୀୟ ଭୂତତ୍ତ୍ୱବିତ୍ମାନେ ଘଟଣାସ୍ଥଳ ପରିଦର୍ଶନ କରିସାରିଛନ୍ତି। ଗୁଜରାଟ ଭୂତଳ ଜଳ ଅନୁସନ୍ଧାନ ସଂସ୍ଥାନକୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅଧ୍ୟୟନ କରି ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ସତ କ'ଣ? ପ୍ରକୃତରେ ଏହା ସାଧାରଣ ଜଳତରଙ୍ଗ ନା କିଛି ଅଲୌକିକ ଶକ୍ତି, ଯାହା ଏବେ ଦେଖଣାହାରୀଙ୍କ ମନ ଭିତରେ ଅଜସ୍ର ପ୍ରଶ୍ନ ହୋଇ ଗୁଞ୍ଜି ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।